ଯେକୌଣସି ସମୟରେ ସମୟ ଏବଂ ପରିସ୍ଥିତି ବଦଳି ପାରେ। ତେଣୁ କାହାକୁ ଅପମାନିତ କରନ୍ତୁ ନାହିଁ କିମ୍ବା କାହାକୁ ଦୁର୍ବଳ ଭାବନ୍ତୁ ନାହିଁ। ଆପଣ ଶକ୍ତିଶାଳୀ ହୋଇପାରନ୍ତି, କିନ୍ତୁ ସମୟ ସବୁଠାରୁ ଶକ୍ତିଶାଳୀ। ଯଦି ତୁମକୁ ଗର୍ବର ସହିତ ଚାଲିବାକୁ ଇଚ୍ଛା ଅଛି, ତେବେ ତୁମେ କେଉଁଠାରେ କେତିକି ପରିମାଣରେ ବେକକୁ ନୁଆଁଇବାକୁ ପଡ଼ିବ, ପ୍ରଥମେ ଭଲ ଭାବେ ଶିଖିବା ଉଚିତ। ସଫଳତାର ଶୀର୍ଷରେ ପହଞ୍ଚିବାକୁ ହେଲେ କୌଣସି ପ୍ରମାଣପତ୍ରର ଆବଶ୍ୟକତା ପଡ଼ିନଥାଏ। କେବଳ ନିରନ୍ତର ପ୍ରଚେଷ୍ଟା ହିଁ ଏକମାତ୍ର ମାଧ୍ୟମ ହୋଇଥାଏ। ସର୍ବଦା ନିଜ ଦୁର୍ବଳତା ନୁହେଁ, ବରଂ ନିଜ ଦକ୍ଷତା ଉପରେ ଗୁରୁତ୍ୱ ଦିଅନ୍ତୁ। ଦେଖିବେ ଆପଣଙ୍କର କାର୍ଯ୍ୟ ଶୀଘ୍ର ସମ୍ପୂର୍ଣ୍ଣ ହେବ। ଜୀବନ ଗୋଟିଏ ମିନିଟରେ ବଦଳି ଯାଇନଥାଏ, କିନ୍ତୁ ଗୋଟିଏ ମିନିଟରେ ନେଇଥିବା ନିଷ୍ପତ୍ତି ଆମ ଜୀବନକୁ ସମ୍ପୂର୍ଣ୍ଣ ରୂପେ ବଦଳାଇ ଦେଇଥାଏ। ଯେଉଁମାନେ ନିଜ ସତ୍ୟରେ ଜିତିଥାନ୍ତି, ଖୁସି ସେମାନଙ୍କୁ ମିଳିନଥାଏ। ଖୁସି ତ ସେମାନଙ୍କୁ ମିଳିଥାଏ ଯେଉଁମାନେ ଅନ୍ୟର ଖୁସି ପାଇଁ ନିଜ ଜୀବନର ସର୍ତ୍ତକୁ ବଦଳାଇ ଦେଇଥାନ୍ତି। କେବଳ ସାପ ନୁହେଁ ବନ୍ଧୁ, କିଛି ମଣିଷ ବି ବିଷାକ୍ତ ହୋଇଥାନ୍ତି। ସାପ ତ ଦୂରରୁ ଚିହ୍ନି ହୁଏ, କିନ୍ତୁ ବିଷାକ୍ତ ମଣିଷକୁ ଚିହ୍ନିବା ବହୁତ କଷ୍ଟକର ହୋଇଥାଏ। ଭୁଲ ହିଁ ହେଉଛି ମଣିଷର ପ୍ରକୃତ ଶିକ୍ଷକ। ଆଉ ଯିଏ କୌଣସି କ୍ଷେତ୍ରରେ ଯଦି ଭୁଲ କରିନାହିଁ, ତା ମାନେ ସେ କେବେ ଚେଷ୍ଟା ହିଁ କରିନାହିଁ।